ବାଲେଶ୍ୱରରେ ଅନୁଷ୍ଠିତ ହେଲା ମିଳିତ ଅମଲା ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ଶିକ୍ଷାଗତ ଯୋଗ୍ୟତା ଆଧାରରେ ବେତନ ଲାଗୁ ପାଇଁ ଦାବି। ବିଭିନ୍ନ ଦାବି ନେଇ ଅମଲା ମିଳିତ ମଞ୍ଚ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ସରକାରୀ ଅଫିସରେ କାର୍ଯ୍ୟରତ ଅମଲାମାନେ ଗାନ୍ଧୀ ସ୍ମୃତି ଭବନରେ ସମ୍ମିଳିତ ହୋଇ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ମଞ୍ଚର ଜିଲ୍ଲା ସଭାପତି ଲକ୍ଷ୍ମୀଧର ବେହେରା, ଆବାହକ ପ୍ରଦୀପ ଦାସଙ୍କ ସମେତ ବହୁ ଅମଲା ନେତା ଯୋଗଦେଇ ବେତନ ଅସଙ୍ଗତି ଦୂର କରିବାରେ ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ଇତିମଧ୍ୟରେ ଅମଲାଙ୍କ ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ରୁ ସ୍ନାତକକୁ ଅଭିବୃଦ୍ଧି ସହିତ କମ୍ପ୍ୟୁଟର ଶିକ୍ଷାକୁ ବି ସଂଲଗ୍ନ କରାଯାଇଛି। ଜନସାଧାରଣଙ୍କୁ ଉତ୍ତମ ସେବା ପ୍ରଦାନ ପାଇଁ ସରକାର ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ସ୍ଥିର କରିଛନ୍ତି। ମାତ୍ର 50 ବର୍ଷ ପୂର୍ବର ମେଟ୍ରିକ୍ ଯୋଗ୍ୟତା ବେତନ ହାର ପରିବର୍ତ୍ତନ ନେଇ ଅଦ୍ୟାବଧି କୌଣସି ପଦକ୍ଷେପ ନିଆନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଅମଲା ନେତାମାନେ ଆରୋପ କରିଛନ୍ତି। ପ୍ରବେଶିକା ସ୍ତରରେ 4200 ଗ୍ରେଡ୍ ପେ ବା ଲେଭେଲ 9 ଲାଗୁ ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି, ନତୁବା ଆଗାମୀ ଦିନରେ ମିଳିତ ମଞ୍ଚ କାର୍ଯ୍ୟବନ୍ଦ ଭଳି ଆନ୍ଦୋଳନ ନିମନ୍ତେ ପ୍ରସ୍ତୁତ ହେବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଆମର ଯେଉଁ ମିଳିତ ଅମଲା ମଞ୍ଚ ହୋଇଛି 4 ଗୋଟି ସଂଘକୁ ନେଇକି ହୋଇଛି, ଯେଉଁ ଓଡ଼ିଶାରେ ଅଛି ଆମର ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ଟ୍ରେଜେରୀ ସଂଘ, ସବରେଷ୍ଟ ସଂଘ ଆଜି ମିଳିତ ଭାବେ ସମସ୍ତେ ଏକତ୍ରିତ ହୋଇଛନ୍ତି ରାଜ୍ୟର ନିର୍ଦ୍ଦେଶ ଅନୁସାରେ। ଆମର ନିର୍ଦ୍ଦେଶ, ଆମର ଦାବି ହେଉଛି ଯେଉଁ ଗ୍ରେଡ୍ ପେ 4200 ପାଇଁ, କାହିଁକି ନା 50 ବର୍ଷ ତଳେ ଅମଲାମାନଙ୍କ ପାଇଁ ମେଟ୍ରିକ୍ ସ୍କେଲ୍ ଅନୁସାରେ ଯାହା ଦରମା ଅଛି, ଆଜି ମଧ୍ୟ କିରାନୀମାନେ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେହି ଦରମା ପାଇ ଚାଲିଛନ୍ତି। ତେଣୁ ଆମେ ସମସ୍ତେ ଏହାକୁ ହକ୍ ବୋଲି ଦାବି କରି ସରକାରଙ୍କ ପାଖରେ ନିବେଦନ କରୁଛି। ଆମେ ଯାହା ଆମର ଦାବିକୁ ସେ ଗ୍ରହଣ କରନ୍ତୁ ଏବଂ ଆମ ଦାବିକୁ ଉପଯୁକ୍ତ ବୋଲି ଭାବେ ମାନିକି ଏହି ଦୁଷ୍ଟ କିରାନୀମାନଙ୍କର ଦରମାକୁ ଟିକେ 4200 ଗ୍ରେଡ୍ ପେକୁ ବୃଦ୍ଧି କରନ୍ତୁ, ଆମର ଏକମାତ୍ର ଦାବି। ବର୍ତ୍ତମାନ ଇଏ ରାଜ୍ୟରେ ଗୋଟିଏ ଦିନରେ ସବୁ ଜିଲ୍ଲା ସ୍ତରରେ ଆମେ ଦଉଛୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଇଏ ଦାବିପତ୍ର ଦଉଛି। ଯଦି ଆମେ 30 ତାରିଖ ଭିତରେ ଦାବି ପୂରଣ ନ କରନ୍ତି, ପୁଣି ସରକାରଙ୍କୁ ଆମେ ଗୋଟେ ଅଲ୍ଟିମେଟମ୍ ଦେବୁ ଦାବି ପୂରଣ ପାଇଁ, ତାପରେ ଆମେ ରାଜ୍ୟର ନିର୍ଦ୍ଦେଶ ଅନୁସାରେ ଆମେ ପୁଣି ଯାହା ନିର୍ଦ୍ଦେଶ ଆସିବ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଦକ୍ଷେପ ନେବୁ। ଏହି ପରିପ୍ରେକ୍ଷୀରେ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ଭଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଅମଲା ଏହି ବିକ୍ଷୋଭ ତଥା ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।